ଗଡ଼ୁନି ଓଟ କୁରୁନି ପେଟ, କରୋନା ବଦଳାଇ ଦେଇଛି ଜୀବନର ଗତିପଥ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ରାଜଧାନୀର ରାସ୍ତା କଡ଼ରେ ପରିବା ବିକୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ସ୍ମାର୍ଟ ସିଟି ଅଟୋ ଆସୋସିଏସନର ଜଣେ ଅଟୋ ଡ୍ରାଇଭର। ଲକଡାଉନରେ ଅଟୋ ବ୍ୟବସାୟ ବନ୍ଦ ହେବା ପରେ ନିଜ ପରିବାର ପୋଷିବାକୁ ସେ ରାସ୍ତା କଡ଼ରେ ପରିବା ବିକୁଛନ୍ତି। ଏହାଦ୍ୱାରା ତାଙ୍କ ପରିବାରର ପ୍ରତିପୋଷଣ ହୋଇଯାଉଛି ସତ, ମାତ୍ର ଫାଇନାନ୍ସ କମ୍ପାନୀର ଅର୍ଥ ସୁଝି ନପାରିବାରୁ ସେମାନଙ୍କୁ ଫାଇନାନ୍ସ କମ୍ପାନୀର ଜୁଲମ ସହିବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ସରକାରୀ ସାହାଯ୍ୟ ଲୋଡ଼ିଛନ୍ତି ଅଟୋ ଡ୍ରାଇଭର ଜଣକ। ଆମର ପେଶା ହେଉଛି ଅଟୋ ଚଲାଇବା। ଆଜିକି 7-8 ବର୍ଷ ହେଲା ମୁଁ ଅଟୋ ଚଲାଉଥିଲି ଆଉ ବହୁତ ଖୁସିରେ ପରିବାର ଚଳାଉଥିଲି। ଯେହେତୁ ଆର ବର୍ଷ ଠାରୁ ଏ ବର୍ଷ ହୋଇଗଲା 1.5-2 ବର୍ଷ ପାଖାପାଖି, ଏ କରୋନା ମହାମାରୀ ଆସିଲା ଦିନ ଠାରୁ ଆମକୁ ବହୁତ ତକଲିଫ ଏବଂ ବହୁତ ହଇରାଣରେ ଆମେ ଚଳୁଛୁ। ଗାଡ଼ି ଘୋଡ଼ା କିଛି ବେପାର ପାତି ନଥିବାରୁ ବାଧ୍ୟ ହୋଇ ଆମେ ପରିବା ବେପାର କରୁଛୁ। ସେଇଟା ବି 7-11 ଭିତରେ ଯାହା କ୍ଷତି ହେଲେ ଆମର ହେଉଛି, କିନ୍ତୁ ଟଙ୍କାଟେ ତ ଲାଭବାନ, କିନ୍ତୁ ନିଜ ଜୀବନକୁ ବଞ୍ଚାଇବା ପାଇଁ, ପରିବାର ପୋଷଣ କରିବା ପାଇଁ, ନିଜ ପାଇଁ ଏତିକି ଆମେ କରୁଛୁ। ଆଉ କୌଣସି ସାହାଯ୍ୟ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମିଳିନି, କିନ୍ତୁ ଆମେ ଏତିକି ସରକାର ପାଖରେ ନିବେଦନ କରୁଛୁ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା ଆମେ ଚିର ଉପକୃତ ହୁଅନ୍ତୁ। ସେହିପରି ସମାନ ସ୍ଥିତି ଦେଖିବାକୁ ମିଳିଛି ରାଜଧାନୀର ସ୍ମାର୍ଟ ଅଟୋ ଆସୋସିଏସନର ଆଉ ଜଣେ ଅଟୋ ଡ୍ରାଇଭରଙ୍କ କ୍ଷେତ୍ରରେ। ଦୀର୍ଘ ଦିନ ହେବ ରାଜଧାନୀରେ ଅଟୋ ଚଳାଉଥିବା ବେଳେ ଲକଡାଉନରେ ନିଜ ପରିବାର ପୋଷିବାକୁ ରାସ୍ତା କଡ଼ରେ ପରିବା ବିକୁଛନ୍ତି। ଏଥିରୁ ଯାହା ରୋଜଗାର ହେଉଛି ପରିବାର କଷ୍ଟମଷ୍ଟେ ଚଳିଯାଉଛି। କରୋନା ମହାମାରୀ ସ୍ଥିତିରେ ସରକାର କିଛି ସହାୟତା ପ୍ରଦାନ କରିବାକୁ ସେ ନିବେଦନ କରିଛନ୍ତି। 40 ବହୁତ ଦିନ ହେଲା ଅଟୋ ଚଲାଉଛି, ଆଉ ଯେହେତୁ ଅଟୋ ନ ଚାଲିବାରୁ ମୁଁ ପରିବାର ଟିକେ ବିକିକିନା ମୋ ସଂସାରକୁ ଚଳାଉଛି, ବହୁତ କଷ୍ଟରେ ଚଳାଉଛି। ସେତେବେଳେ ଭଲ ହେଉଥିଲା, ସଂସାର ଚାଲିଥିଲା, ଠିକ୍ ଚାଲିଥିଲା ଏବଂ ଭଲ ଚାଲିଥିଲା। ବର୍ତ୍ତମାନ ବହୁତ ପରିସ୍ଥିତି ଅସୁବିଧା, ବର୍ତ୍ତମାନ ଚଳିବା ବି ବହୁତ କଷ୍ଟ ହୋଇଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆମମାନଙ୍କୁ କିଛି ଗୋଟେ ସାହାଯ୍ୟ ହୁଅନ୍ତା, ଆମ ସବୁ ଭାଇମାନଙ୍କୁ ବି, ଆଉ ଆମେ ସମସ୍ତେ ବି ଭଲରେ ଚଳନ୍ତୁ। ମୁଁ ସ୍ମାର୍ଟ ସିଟିର ଅଟୋ ଡ୍ରାଇଭର ଏବେ ପରିବା ବିକାଳି। ମହାମାରୀ କରୋନା ସେମାନଙ୍କ ରୋଜଗାର ମାଧ୍ୟମକୁ ବଦଳାଇ ଦେଇଛି। ପରିବା ବେପାରରେ ସେମାନଙ୍କ ପରିବାର ଚଳାଇବାକୁ ଅକ୍ଷମ ଥିବାବେଳେ ସରକାରୀ ସାହାଯ୍ୟ ଲୋଡ଼ିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।